हेलो के पौरवी हेलो जेजे मु मामुनी कहूची अरे मा एटा रॉन्ग नंबर ମୋ ପୁଅ ବୋହୁ ସବୁ ଦୂରରେ ରହୁଛନ୍ତି ତ ସେଇଥିପାଇଁ ଫୋନଟାକୁ ଆଣିଥିଲି ତାଙ୍କ ସହିତ ଦୀପଦ କଥା ହେବି ବୋଲି ଏ ବୁଢ଼ା ସାଥିରେ କଥା ହେବାକୁ ତାଙ୍କର ସମୟ ନାହିଁ ହଉ ସେ ରଙ୍ଗ ନମ୍ବର ହଉ ପଛେ ସେଥିରେ ତ ମୋତେ ଟିକେ ଆନନ୍ଦ ମିଳିପାରୁଛି ନା ମୁଁ କାହା ସହିତ ମୋତେ କଥା ବି ହେଇପାରୁଛି ନା